নমস্কার এবে আজ কি বড় খবর कोरोना संक्रमण कमि जोगु एप्रिल 29 रु मे 6 जाय छ श्रेणीगृहर दशम बोर्ड परीक्षा एप्रिल शेष सप्ताह रेबो आसेसमेन्ट दुई परीक्षा तीनोटी तिनोटी पद्धतिले परीक्षाफल निर्धारण हेबो छात्र हो हित दृष्टि जो पद्धतिले भल नम्बर विद्यालय रे हेबो परीक्षा अति आवश्यक हेले निकटतम परीक्षा स्कुल मार्गदर्शिका जारी माध्यमिक स्कुल शिक्षा परिषद এপ্রিল ছবিশ র মে চব্বিশ তারিখ যাঁ সিবি টর্ম দুই দশম বোর্ড পরীক্ষা আয়োজিত হব সিবিএসই টর্ম দুই দ্বাদশ বোর্ড পরীক্ষা এপ্রিল ছবিশু জুন্ পনেরিখ যাঁ হব করোনা সংক্রমণ কমে পরে রেলযাত্রী চদর কম্বল তথা পরদা যোগাই দিয়া যাবে পূর্ণ খাইব সুবিধা উপলব্ধ হয়েসারি ছতিশগড় বিজাপুরে ডিআরজি ও সিআরপিএফ যবান গুড়ে জনে দুর্দান্ত মাওবাদী নিহত মৃতক না তিন লক্ষ টাকার পুরস্কার ପଞ୍ଜାବ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ଉପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଚରଣଜିତ ସିଂ ଚନି ସରକାରଙ୍କୁ ଅନୁରୋଧ କରି ସେ କହିଛନ୍ତି ଯେ ଗତ ଶହେ ଏଗାର ଦିନରେ ହୋଇଥିବା ଜନକଲ୍ୟାଣକାରୀ ଯୋଜନା ସବୁକୁ ଚାଲୁ ରଖିବେ ବୈଦେଶିକ ମନ୍ତ୍ରୀଙ୍କ ଆଲୋଚନାରୁ ବାହାରି ପାରିଲାନି କୌଣସି ସମାଧାନ ବାଟ ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରହିବ କୋଡ଼ିଏ ଲକ୍ଷରୁ ଅଧିକ ଅଧିବାସୀ ଛାଡ଼ିଲେଣି ୟୁକ୍ରେନ୍ ଷୋହଳ ଦିନରେ ପହଞ୍ଚିଲା ଯୁଦ୍ଧ ସମ୍ପୂର୍ଣ୍ଣ ଅସ୍ତ୍ରବିରତି ପାଇଁ ବାହାରିପାରୁନି ସମାଧାନର ବାଟ ତେଲ ଗ୍ୟାସ୍ ଉପରେ ଆମେରିକା କଟକଣା ଲଗାଇବା ପରେ ଚିନ୍ତାରେ ପଡ଼ିଲା ରୁଷିଆ ଅଶୋଧିତ ତେଳଦାମ ହୁ ହୁ ହୋଇ ବଢିଚାଲିଛି ୟୁକ୍ରେନ୍ ଆକ୍ରମଣ ପାଇଁ ବାଧ୍ୟତାମୂଳକ ସେନା ପଠାଇଥିବା ମାନିଲା ରୁଷିଆ ଦଶଲକ୍ଷ ମଧ୍ୟରୁ ପଚିଶ ପ୍ରତିଶତ ବାଧ୍ୟତାମୂଳକ ସେନା ରହିଥିବା ଅନୁମାନ କରାଯାଉଛି ରୁଷିଆ ଆକ୍ରମଣରେ ଅନେକ ସାଧାରଣ ନାଗରିକଙ୍କ ମଧ୍ୟ ମୃତ୍ୟୁ ହୋଇଛି ମୃତ୍ୟୁ ସଂଖ୍ୟା ଏତେ ଅଧିକ ଯେ ସମସ୍ତ ମୃତ ଶରୀରକୁ ପୃଥକ ଭାବରେ ସମାଧି ନ ଦେଇ ସାମୂହିକ କବର ଦିଆଯାଉଛି রুষিয় আক্রমণকারী বি হিংসাৎমক ভাষণ অনুমতি ফেসবুক, কিছুদিন পূর্ব রুষিয়া ফেসবুক উপরে লগাই প্রতবন্ধক ষোল দিনে জোরদার আক্রমণ জারি রাখি রুষি মারিও পোলে আও এক এয়ার স্ট্রাইক করেছি রুষি চারিশর অধিক ঘর ক্ষতিগ্রস্ত ବୋମା ମାଡ଼ରେ ଅଧିକାଂଶ ଶିକ୍ଷାନୁଷ୍ଠାନ ଧ୍ୱଂସ ହ୍ୟୁମାନ କରିଡର ଉପରେ ରୁଷିଆ ଆକ୍ରମଣ କରୁଥିବା କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସକି କିଭ୍ ଅଖତିଆର ପାଇଁ ମାତ୍ର ଦଶ ମାଇଲ୍ ଦୂରରେ ସେନା ଠୁଳ କରିଛି ରୁଷିଆ ଜୀବନ ବିକଳରେ ଦେଶ ଛାଡ଼ୁଛନ୍ତି ଅସଂଖ୍ୟ ନାଗରିକ ଉତ୍ତର ପଶ୍ଚିମାଞ୍ଚଳ ହୋଇଛି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଧ୍ୱଂସ ସ୍ତୂପ ତଳେ ଲୋକ ପୋତି ହୋଇଥିବା ଆଶଙ୍କା ବଢିଛି ୟୁକ୍ରେନ୍ରେ କୌଣସି ରାସାୟନିକ ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଇ ନାହିଁ ବୋଲି କହିଛନ୍ତି ରାଷ୍ଟ୍ରପତି ଜେଲନ୍ସକି ରୁଷିଆ ଯଦି ଜୈବିକ ଶସ୍ତ୍ର ପ୍ରୟୋଗ କରେ ତାହା ଉପରେ ଅଧିକ ପ୍ରତିବନ୍ଧକ ଲାଗିବ ବୋଲି ଦେଲେ ଚେତାବନୀ ଯୁଦ୍ଧରେ ରୁଷିଆର ଆଉ ଜଣେ ସେନାଧିକାରୀଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ୟୁକ୍ରେନ୍ ସେନା ଋଷିଆ ସୈନିକଙ୍କୁ ମାରିବା ସହ ଟ୍ୟାଙ୍କର ଓ ବିମାନକୁ ମଧ୍ୟ ନଷ୍ଟ କରିଥିବା ଦାବି କରିଛି ୟୁକ୍ରେନ୍ ସେନା ৰু আক্ৰমণ কৰি পাৰে বুলি আশংকা প্ৰকাশ কলে জাপানে অৱস্থাপিত ইন ৰাষ্ট্ৰদূত আচলতে তেৰ পৰ্যন্ত ৰাজ্যৰে ৰখিলা পাগ তাপমাত্ৰাৰে হ'বনে বিশেষ পৰিৱৰ্তন আজিৰ বড়ো এইখু নমস্কাৰ